ଯେଉଁ ଇଲେକ୍ସନ୍ ପାଇଁ ଆମ ଇଲେକ୍ସନ୍ ହେଇଗଲା, ଆମର ଏଇ ଅନ୍ଧାରକୁ ଆମକୁ ଯିବା କଥା, ଆଉ ପଞ୍ଚାୟତ ପାଇଁ ଆମକୁ ଯେଉଁ ସାହାଯ୍ୟ କରନ୍ତି, ଅନୁଦାନ ଦିଅନ୍ତି, ସେଥିପାଇଁ ଆମେ ତାଙ୍କୁ ଯାଇପାରିଲୁ ନାହିଁ। ଆମେ ଏଇଭଳି ଯେଉଁ ଅଛନ୍ତି ଲ ମିନିଷ୍ଟର ପ୍ରତାପ ଜେନାଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ଜରିଆରେ ଆପଣମାନେ ଇଏ ରିକ୍ୱେଷ୍ଟ କରନ୍ତୁ କି ଆମର ଏଇ ବର୍ଷର ଅନୁଦାନ ବଢ଼ିକରି କେମିତି ଆସିବ, ସେଥିପାଇଁ ତାଙ୍କୁ ଆପଣମାନଙ୍କ ଜରିଆରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏକି କଲଚର ମିନିଷ୍ଟର, ସେ ପ୍ରତିବର୍ଷ କଲଚର ଡିପାର୍ଟମେଣ୍ଟ ଉପରେ ଆମକୁ ଦିଅନ୍ତି, ତିନିପଡ଼ାକୁ ଅନୁଦାନ ଦିଅନ୍ତି, ସେ ଅନୁଦାନ ମଧ୍ୟ ତାଙ୍କୁ ଦେବା ପାଇଁ ଆପଣମାନେ ରିକ୍ୱେଷ୍ଟ କରନ୍ତୁ। ମୁଁ ତାପରେ ଆମର ସବୁ କମିଟିର ଯେଉଁ ଆବାହକ ମାନେ ଅଛନ୍ତି, ପ୍ରେସିଡେଣ୍ଟ, ଜଏଣ୍ଟ କୋଡିନେସନ କମିଟିର ପ୍ରେସିଡେଣ୍ଟ, ତାଙ୍କୁ ମୁଁ କିଛି କହିବା ପାଇଁ ଆଜି ଜଣାଇଲି।